ଯାଇଥିଲା ମନ୍ଦିର ତାକୁ ଧରିକିରି ବିଷ ବ୍ୟାଇ ଦେଇଛି ସେ ପୁଅ ନା କଣ କହୁଛି ବିଷ୍ଣୁର ମହାପାତ୍ର ଛଅ ନମ୍ବର ନେଇଥିଲେ ଛଅ ନମ୍ବର ଏଠେଇକି ଆଣିକି ଆଇଛି ଭାଇ ଆଣିଦେ ସରୁ ଚାଲିଗଲା ମତେ କେମିତି ନା ମିଳିଗଲା ମୋର ତ କେହି ଶୁଣୁନାହାନ୍ତି କେଉଁ କଥା ଧନା ବୋଲି କେହି ଜାଣୁନାହାନ୍ତି କିଛି କହୁନାହାନ୍ତି ନା ଧରିନାହାନ୍ତି ତାକୁ ଧରିନାହାନ୍ତି ଥାନା କିଛି ବୁଝୁନାହିଁ ତାକୁ ଆଜି ପର୍ଯ୍ୟନ୍ତ ବାର ଦିନ ହେଲେ ଧରୁନାହାନ୍ତି ତାକୁ ମାନେ ଇଏ କରନ୍ତି ବାସି ମୋଟ ଯେମିତି ମୋ ପିଲାକୁ ଛଡ଼େଇକି ନେଇଛି ମୁଁ ସେୟା ଚାହୁଁଛି ଦୀପ ବା ମୁଁ ତାର ବଡ଼ ଭାଇ ଆଗରୁ ତା ସହିତ ଏକି ସିଏ କହିଥିଲା ଯେ ଦୁଇ ବର୍ଷ ହେଲା ଭଲ ପାଇବା କହିଥିଲା ଆମେ ଏଇ ତାଙ୍କ ଘରେ ବି ତାଙ୍କ ଲୋକ ଆସିଥିଲେ ଘରେ ମାନେ ବସିକି ଆଲୋଚନା ହେଇଥିଲା ସେ କହିଲେ ଯେ ଆମେ ତାକୁ ବାହା କରିବୁ ରାଜି ଥିଲେ କିନ୍ତୁ ଏବେ କ'ଣ ହେଲେ ସିଏ ମନ୍ଦିର ଯାଇଥିଲା ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ମନ୍ଦିର କହିଲେ ଫୋନ୍ କରି ଡାକିଲେ ଯଦି ମନ୍ଦିର ଗଲା କହିଲା ମୋତେ କହିଲା ଭାଇ ଯାଇଛି ମନ୍ଦିର ଯାଉଛି କହିକି ଯାଇଛି ଶୁଣିଲା ବେଳକୁ ଯେ କହିଲା ତୁମ ଝିଅ ଆଜି ସେ ଡାକିକି ନେଇକି ଯାଇକି ତାକୁ ବିଷ ପିଆଇ ଦେଇଛନ୍ତି।